ବ୍ରହ୍ମାଦି ଦେବଙ୍କର ଯେ ଦେବୀ ଜନନୀ ସମସ୍ତ କାରଣର କାରଣ ରୂପେଣୀ ସେ ମହାମାଇ ଦେବୀଙ୍କର ଶିଚରଣେ ନମସ୍କାର କରିଣ ସୁକେ ମନେ ଶୋକାନବ ନିମଗ୍ନ ଦିନ ଭାବପନ୍ନ ସ୍ୱ ପିତାଙ୍କୁ ଦେଖିଣ କହିଲେ ସନ পরম ভাগ্যশাড়ি অটে তুম তত মহাতর অটে সুত উপদেশ তত্ত্বজ্ঞানি পাই কান্দুচ মহাত্মা মহাগ্নী আপে হি বিষয়ে সঞ্চয় মনে রে দেখ এ বর্তমানে তুম পুত্র হলে পূর্বজন্ম বেড়ে তুমি মুি ଆପଣ ମୋର କିବା ହୋଇଥିଲେ କିସ ଆଇ ବାପ ଏହାର ଜାଣିକି ସନ୍ଦେଶ ଏ ତୁ ଜ୍ଞାନ ନେତ୍ର କର ଉନ୍ମା ଉନ୍ମାଳନ ଛାଡ଼ି ଦିଅ ଶୋକକୁ ଧୈର୍ଯ୍ୟ ଧରିଣ ବେଥାଲ ବିକିମ୍ପାଇ ବୃଥା କଥା ଭସାଉଛି ଚିତ୍ତକୁ ବିଷଦା ସାଗରେ ଦେଖ ଦେଖ ଅଖିଳ ବ୍ରହ୍ମାଣ୍ଡ ସକଳ মোৰ জালে নুহি শোকা কু বিবেক বেক স্বজ্ঞানী নাহকি পুত্ৰমায়ী ৰূপে কাতৰ কাহি ক্ষুদানাশে ভক্ষণে তোষ জল পানে ক্ষদ তোষা ন যায় পুত্ৰ দৰ্শনে সুমন সুগন্ধ লভে নাক চুক ସୁମଦୁରା ସଙ୍ଗୀତ ଗୀତରେ କାନ ସୁଖ ସ୍ତ୍ରୀ ସମ୍ଭୋଗେ ସୁଖ ଇଚ୍ଛା କଲେ ମନ ସ୍ତ୍ରୀ ସବାସ ହେଲେ ହୁଏ ସିନାପୂର୍ଣ୍ଣ ପୁତ୍ର ଦୁରା କୌଣସି ସୁଖ ଆଶା ନାହିଁ ପୁତ୍ର ହୋଇ ତୁମର କି କରିବି ମୁହିଁ ଆତ୍ମା ସୁଖ କାରଣ ନୁହେଁ ତ କୁମର ଦେଖ ପୂର୍ବ ଦରିଦ୍ର ଥିଲେ ଦାବର ଯଜ୍ଞ ଥେ ନରବଳି ପ୍ରଥା ହରିଶ୍ଚନ୍ଦ୍ର ତାହାଙ୍କୁ ଏଇ ଐର୍ଜ ଧର୍ଯ୍ୟ ଚନ୍ଦ୍ର ଯଥାର୍ଥ ଧନ ଆଣି ଔରସ ନନ୍ଦନ ବିକି କରି ତାହାଙ୍କୁ କରିଲି ପ୍ରଦାନ ଏ ତୁ ଦ୍ରବ୍ୟ ସିନା ସୁଖରେ କାରଣ ଧନ ଥିଲେ ସମସ୍ତଙ୍କୁ ହୁଅ ସାଧନ ଅଛି ଯେବେ ତୁମର ସୁଖ ଭୋଗ ବାଂଛା କରନ୍ତୁ ଧନ ଉତ୍ପାଦନ ଯେତେ ଇଚ୍ଛା পুত্ৰ দ্বাৰা এয়া সাধনা নুহে পুত্ৰ হৈ তুমাৰ কি কৰি মুহি আৰম শুকদৰ্শী মহামতী হে মহৰ্শি প্ৰাৰ্থনা কৰী কৃপা কৰে মোৰ ঠাই মুহি তুম পুহ জ্ঞানেন্দ্ৰে ফিটাই বুদ্ধি বল দিয় যেপৰি পুনৰ গৰ্ভ অৱস্থা ভয়টিৰু চিৰদিন মুক্ত মুক্ত হবি এভবর কর্মভূমি ভারতবর্ষের মানব জন্ম লভিবার অটে দুর্লভ তা মহাুদুর্লভ জন পবিত্র ব্রহ্মকূলরে দেবার জন্ম সে প্রথমীয় জন্ম লভি মুমন্তে বৃথানষ্ট করি কু কুকথা ଜ୍ଞାନ ବୁଦ୍ଧ ଗୁରୁଙ୍କର ବହୁକାଳ ସେବା କରିଲି ଜ୍ଞାନ ଲଭିବାରେ ରାତ୍ରି ଦିବା ତଥାପି ଇଏ ସଂସାର ବାସନା ଜଞ୍ଜାଳେ ବିବିଧ ମାନସରେ ଜ୍ଞାନତମ ଜାଳେ ତହିଁରୁ ଲେସ ମାତ୍ର ନୁହେଁ ଲା ବାହାର ସଂସାର ପାଶବନ୍ଧୁ ହେବାର ନିସ୍ତାର ମହତ ବୁଦ୍ଧିଶାଳୀ ସୁକଙ୍କର ଏଗିରି ଶୁଣିନ ବ୍ୟାସଦେବ କହିଲେ ବିଚାରି ପ୍ରଶାନ୍ତ ଚିତ୍ତ ଇନ୍ଦ୍ରିୟ ସଂଯତ ସନ୍ନ୍ୟାସ ଆଶ୍ରମରେ ଏକାନ୍ତ ଆସକ୍ତ ଜଞ୍ଜାଳ ଜାଲ ଗୃହେ ନ ରହେ ଯା ମନ ବିଚାରି ନ କହିଲି ଶୁଣ ନନ୍ଦନ ଏହିପରି ହେଲା ଯେବେ ତୋର ମହାବୁଦ୍ଧି ତେବେ ମୋର ବଚନ ମାନି ଅଦ୍ୟ ବିଧି ପରମ ସୁଖପ୍ରଦ ମହତ ବିସ୍ତାନ ଦେବ ସମ ଶ୍ରୀ ଭାଗବତ ପୁରାଣ ଅହରହ ପଠନ କରି ମହାଭାଗ ଲକ୍ଷିତ ସୁଲକ୍ଷଣେ ସ୍ୱର୍ଗପ୍ରତି ସ୍ୱର୍ଗ ସୁସ୍ପଷ୍ଟ ଦ୍ୱାରରେ ଦ୍ଵାଦଶ ସ୍କନ୍ଦେ ପରକାଶ ଅବିଷ୍ଟ ସିଦ୍ଧ ହୁଏ ଅରିଷ୍ଟ ବିନାଶ ଶୁଣିବା ମାତ୍ରେ ହୁଏ ସୁପରୋଷ ଜ୍ଞାନ ବ୍ରହ୍ମସତ୍ୟ ସତ୍ୟ ଏ ଜଗତନ ପୁରାଣମାନଙ୍କରେ କ ଅଳଙ୍କାର ଏ ତୁଆରେ ବାପା ତୁ ପଠନ କର ପୂର୍ବକଳ୍ପେ ବାଳକ ମୂର୍ତ୍ତି ଭଗବାନ ପ୍ରଳୟ ଜଳରେ ବଟପତ୍ର ଶୟନ କରିଣ ଭାସୁଥିଲେ ଅସ୍ଥଳ ଜଳରେ ବାଳୁକ ମୂର୍ତ୍ତି ଜାତ କେ କଲା ଚିନ୍ତାରେ କି ଉଦ୍ଦେଶ୍ୟ କରିନ କି ବସ୍ତୁ ମତେ ବାଳକ ମୂର୍ତ୍ତି ଜାତ କଲା କି ନିମନ୍ତେ ଏହିପରି ଚିନ୍ତା କରୁଥିଲେ ଭଗବାନ ସେ ଚୈତନ୍ୟ ରୂପେଣୀ ଭଗବତୀ ଜାଣ ଆକାଶବାଣୀ ରୂପରେ ସୋକାର୍ଦ୍ଦ ଭାବରେ ଶ୍ରୀହରିଙ୍କୁ କହିଲେ ଦେବୀ ଏ ପ୍ରକାରେ ଯେ ସମସ୍ତ ଦିଶୁଛି ସେ ସମସ୍ତ ମୁହିଁ ମୋର ଭିନ୍ନ ପଦାର୍ଥ ନୁହେଁ ଚିରସ୍ଥାୟୀ ଏହିପରି ଆକାଶବାଣୀ ଶୁଣି ହରି ମନେ ଦୃଢ଼ କରି କରିଣ ଭାବିଲେ ପରି কে সত্য বাক্য সে বক্তা স্ত্রী কি বা পুষন পুষঙ্গ এইপরি চিন্তা করে জপ কলে ভগবতী বাণী বাড়ক ভাব শোলে বটপত্রে বাক্যততত্ব জাণি জানিবা চিন্তা কলে চিতে এই কালে সে ভগবান সম্মুখরে আবিভূত হইলে সে দেবী সম্মুখে ସେ କାଳ ମଙ୍ଗଳମୟୀ ଦେବୀ ସତୀ ରୁଚିର ପଦ୍ମମୁଖୀ ସୁପ୍ରଶାନ୍ତ ମୂର୍ତ୍ତି ତତ୍ଵଗୁଣମୟୀ ମହାଲକ୍ଷ୍ମୀ ରୂପେ ସମନାବାୟ ରୂପେ ସଖୀ ଗଣ ଆପେ କରିଛନ୍ତି ସୁବିଦ୍ୟା ମର ଧାରଣ ଦିବ୍ୟ ଅଳଙ୍କାର ହୋଇଣ ଭୂଷଣ ଶଙ୍ଖ ଚକ୍ର ଗଦା ପଦ୍ମ ହେତୁରେ ଚାରିଭୁଜା ବିଭ୍ରାଜ ଦିଷଇ ତେଜରେ ମନ୍ଦ ମନ୍ଦ ସୁବାସ ହାସ ପରକାଶୀ ସନ୍ଦେହ ଆବିର୍ଭୂତ ହୋଇଲେ ସେ ଆସି ସେ କମଳ ଲୋଚନ ବଟପତ୍ରେ ନାବେ ପ୍ରଳୟ ଶଳୀରେ ନିରାଧାରା ଭାବେ ଭାସୁଥିଲେ ଦେଖିଲ ସ୍ଥିତି ମନର ମା ମନ ମଦେ ବିସ୍ମୟ ଆଣି କଲା ଯେ ମା ସେଇ ମହାଦେବୀଙ୍କର ଚାରିପାଶେ ପୁଣି ଘେରି ଅଛନ୍ତି ରଟି ଭୁଟି ନାରୀ বুদ্ধিমতী কীতি যে স্মৃতি ধূতি সদা মেধা সধা সহা যে ক্ষুদা দয়া নিদ্রা গতি তুষ্টি পুষ্টি যে লজ্জা জুম্বা ক্ষমা আদি শকতি হয়ে জমা মূর্তিমতি হইন ধারিণ আয়ুধ মুক্তমাড় গলার যে অধ মন্দাৰ মালিনীটি দিশ ইৰ স্বংগৰে বহি অতি দিব্য অংগাৰ স্বা ভগৱান এক বৰ্ণ জি মাহালীক দেখিলে বিষ্মৰে বিচাৰি বিচাৰ কৰিলে চন একীমায়া সমূহ কলি মৰ্শন মু আ কেও শইলি এ পতৰে জন্মিলি ৰমী গণ এ কেমন্ত এ ঘোৰে এক বৰ্ণ মধ্য প্ৰত্যক্ষ কিপরজাত হল মহা বট বৃক্ষ মতে করিলা বন্য বাড়ক কে সতে কি হিতরে স্থাপনা কলে আী মানা অটে মায়া ঘটন ঘটনা পটি এস মায়া এমান কি মতো দেখাইলেবে কি নির কারণ অথে তে এইপৰিৱস্থাৰে কি কৰ্তব্য মোৰ আন স্থান যিচাৰ বাল ভাৱৰে বাল ভাৱেৰে স্থান থাকিবি কি ৰণ অতন্দ্ৰীয় ভাৱৰে মৌন হৈন শ্ৰীদেৱী ভাগৱত মহ মহ বৈৰাগ্য কথ ন হৰিক ভগৱতী দেৱী উপদেশ ସମାପତ ଏଇଠାରେ ଅଧ୍ୟାୟ ପଞ୍ଚଦଶ ସେ ଦେବୀଙ୍କର ପ୍ରସାଦ ସେ ବାଳମୁକୁନ୍ଦ ଚରଣ ଅବିନ୍ଦ ମୋର ମନ ମିଳିନ୍ଦ ଶ୍ରୀବାଳ ମୁକୁନ୍ଦଙ୍କର ବାଳଭୋଗ ଲବି ଅଷ୍ଟକ ପଡ଼ି ପଡ଼ି ଅଷ୍ଟାଙ୍ଗ ପାଇବି ରାଧାକୃଷ୍ଣ ସୁମରି ବାଲାଜି ରାଣ ଯିବ ଯିବା କି ଗୋଲକରେ ଯାଇନ ବସିବ ब्रह्म